ଦେଆରେ ବାପାରେ ଗୋଟେ ଫଟୋଟେ ଉଠେଇ ଦେଇଥା ମୋ ସହିତ, କେତେବେଳେ ମଲା ପରେ ପୋଷ୍ଟ କରିବାର ତ କାମରେ ଆସିବ। ଦାଦା ପିଣ୍ଟୁ ଦାଦା ବହୁତ ଦିନ ହେବ କଷ୍ଟ ସହିକି ଥିଲେ, କଷ୍ଟର ତ ଗୋଟେ ଅନ୍ତ ଘଟିଛି, କିନ୍ତୁ ହଁ ଯେଉଁ ଭ୍ୟାକ୍ୟୁମ୍ଟା କ୍ରିଏଟ୍ ହେଇଛି ସେ ଗଲା ପରେ, ସେଇ ଜାଗା ତ କେବେ ବି ଫୁଲଫିଲ୍ ହେଇପାରିବନି। କିନ୍ତୁ ସୁଟିଂ ସେଟ୍ରେ ଯଦି ପିଣ୍ଟୁ ନନ୍ଦ ଥାଆନ୍ତି, ସେଇ ଯେଉଁ କଥାଟି କୁହା ହୁଏ, ସେଇ ଯେଉଁ ହସଖୁସିର ମାହୋଲଟା ଥାଏ, ଯେଉଁ ମାହୋଲଟା ସବୁବେଳେ ସେ ସବୁବେଳେ ଚିଲ୍ କରିକି ଯେଉଁ କୁହନ୍ତି ରଖିବାକୁ, ସେ ସେଇଟା ଜାଣିଥାନ୍ତି ଭଲ ଭାବରେ। ଯେତେ ଯାହା ବି କଣ୍ଡିସନ୍ ଥାଉ, ସିଏ ସବୁବେଳେ ମଜାମସ୍ତି କରିବାକୁ ବହୁତ ଭଲ ପାଆନ୍ତି। ହଁ, ସେଇଟା ବହୁତ ମିସ୍ କରିବି ମୁଁ। ମୋର ଦୁଇଟା ଫିଲ୍ମ ମୁଁ ତାଙ୍କ ସହିତ କରିଛି, ମୋର ଲାଷ୍ଟ ଫିଲ୍ମ ଯେଉଁଟା ସେଇଟା ବି ତାଙ୍କ ସହିତ କରିଥିଲି। ଆମ ଭିତରେ ଗୋଟେ କଥା ସବୁବେଳେ ହୁଏ କି ତାଙ୍କ ଦେହ ବହୁତ ସମୟରେ ଖରାପ ରୁହେ, ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେବା ପୂର୍ବରୁ ବହୁତ ଦିନ ଆଗରୁ ତାଙ୍କ ଦେହ ବି ସେମିତିରେ ଖରାପ ରହୁଥିଲା। ମଜାରେ ମଜାରେ ସେ ମୋତେ ସବୁବେଳେ କହନ୍ତି, ଆରେ ବାପାରେ ଗୋଟେ ଫଟୋଟେ ଉଠେଇ ଦେଇଥା ମୋ ସହିତ, କେତେବେଳେ ମଲା ପରେ ପୋଷ୍ଟ କରିବାର ତ କାମରେ ଆସିବ। ମୁଁ ଜାଣିନଥିଲି, ମୁଁ ଆଜି ମୋ ସୋସିଆଲ୍ ମିଡ଼ିଆରେ ଆମେ ଉଠେଇଥିବା ଲାଷ୍ଟ ଫଟୋଟା ଅପଲୋଡ଼୍ କରିଥିଲି। ଅପଲୋଡ଼୍ କଲାବେଳେ ମୋର ମନେ ପଡ଼ିଥିଲା, ଏବେ ବି ଗୁଜବମ୍ପସ୍ ହେଇଯାଉଛି ଯେ ସେ ମାହୋଲ, ସେ ଭଏସ୍ ଆଉ କେବେ ଶୁଣିବାକୁ ମିଳିବନି। ସେଇ ଯେଉଁ ଏରାଟା ଥିଲା, ଗୋଟେ ଏରା ସରିଗଲା କହିବାକୁ ଗଲେ ଚଳେ। ପିଣ୍ଟୁ ନନ୍ଦ କହିଲେ ମୁଁ କହିବି ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋମାନଙ୍କଠୁ ଅଧିକ ଓଡ଼ିଆ ଲୋକମାନେ ତାଙ୍କୁ ଅଧିକ ବହୁତ ଭଲ ଭାବରେ ଜାଣନ୍ତି। ଏକ ବି ଦୁଃଖ ତ ବହୁତ ଅଛି ମନ ଭିତରେ ଯେ ଏଇ ଜିନିଷଟି ଆକ୍ସେପ୍ଟ କରିବାକୁ, ମାନେ ଆକ୍ସେପ୍ଟ କରି ହେଉନି। କିନ୍ତୁ ହଁ, ଯେଉଁଟା ଯିଏ ଯିବା କଥା ତ ଯାଇସାରିଲେଣି, କିନ୍ତୁ ଏଇଆ କହିବି ହସ୍ପିଟାଲ ଯିବା ଆଗରୁ ଥରେ ଏମିତି ଭିଡ଼ିଓ କଲେ ଆମେ କଥା ହେଉ ମଝିରେ ମଝିରେ, ସେ କହୁଥିଲେ କି ଦେହଟା ଖରାପ ବହୁତ ଜୋରସେ ହେଇଗଲାଣି, ଲାଗୁଛି ବୋଧେ ହସ୍ପିଟାଲ ଏବେ ଟିକେ ଆଡ଼ମିଟ୍ ହେଇକି ଟିକେ ଦେହଟା ଠିକ୍ କରିଦେଇକି ଆସିବାକୁ ପଡ଼ିବ। ତ ଆମେ ଭାବିଥିଲୁ ସେ ଫେରି ଆସିବେ, ସମସ୍ତେ ଭାବିଥିଲେ ଇଣ୍ଡଷ୍ଟ୍ରିର ଯେ ସେ ଫେରି ଆସିବେ ବୋଲି ଭଲ ହେଇକି, କିନ୍ତୁ ରାତି ଅଧରେ ଏମିତିଆ ଗୋଟେ ନ୍ୟୁଜ୍ ଆସିବାଟା ସମସ୍ତଙ୍କ ପାଇଁ। ମୁଁ ସକାଳୁ ଉଠୁ ଉଠୁ କହିବାକୁ ଗଲେ ମୋର ନିଦ ଆଜି ଭାଙ୍ଗିଲା ଏଇ ନ୍ୟୁଜ୍ରେ। ନିଦ ପ୍ରଥମେ ମୋ ବଡ଼ ଭାଇ ଉଠିକି ମୋତେ ଫାଷ୍ଟ କହିଲେ କି ଶୁଣିଲୁଣି ନ୍ୟୁଜ୍। ମୁଁ କହିଲି କ'ଣ ହେଇଛି, ମୁଁ ନିଦ ବେଳରେ ପୁରା ଥିଲି। କହିଲେ ହଠାତ୍ କିନା କହିଲେ କି ଆରେ ପିଣ୍ଟୁ ନନ୍ଦ ନାହାନ୍ତି। ତ ମୁଁ ହଠାତ୍ କିନା ବିଶ୍ୱାସ ହେଲାନି। ତ ଦିନ ଆରମ୍ଭ ଏମିତିଆ ନ୍ୟୁଜ୍ ସହିତ ଯେତେବେଳେ ହୁଏ ତ ମନ ତ କେବେ ବି ଭଲ ରହିବନି। ଆଶା କରିଥିଲି ବହୁତ ଆଗକୁ କାମ କରିବି ତାଙ୍କ ସହିତ, କିନ୍ତୁ ହଁ ଯେଉଁଠି ବି ଅଛନ୍ତି ସିଏ ଶାନ୍ତିରେ ରୁହନ୍ତୁ। ଯେଉଁ କଷ୍ଟରେ ଥିଲେ ସେ କଷ୍ଟଟା ତାଙ୍କର ପାଖରେ ଆଉ ନଥାଉ। ଯେଉଁ ଆରପାରିରେ ଯେଉଁ ଅଛନ୍ତି ଖୁସିରେ ରୁହନ୍ତୁ। କିନ୍ତୁ ହଁ, ଲାଷ୍ଟ ଫଟୋଟା ଅପଲୋଡ଼୍ କଲାବେଳେ ତାଙ୍କ ସହିତ କଷ୍ଟ ତ ହେଇଥିଲା, କିନ୍ତୁ ପିଣ୍ଟୁ ଦା ସବୁବେଳେ ମନେ ପଡ଼େ।